ଉତ୍ତମ ସ୍ତ୍ରୀ କେମିତି ହେବେ। ଏକରେ ହେଲା ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ ପରେ ସିନ୍ଦୁର ପିନ୍ଧିବା ସହିତ ନିଜ ଗଭାରେ ଏକ ଧଳା ରଙ୍ଗର ଫୁଲ ପିନ୍ଧନ୍ତି, ଯାହାକି ଆପଣମାନଙ୍କୁ ଅନେକ ଶୁଭଫଳ ଦେଇଥିବ ଦେବ। ତ ଏବେ ଆସନ୍ତୁ ଜାଣିବା ମୋର ନେକ୍ସଟ ଇସ୍ୟୁ ହେଉଛି କ'ଣ ନା, ଘରେ ଯେତେବେଳେ ଆପଣ ଠାକୁର ପୂଜା କରୁଛନ୍ତି, ତ ଯଦି ଆପଣମାନେ ଯୁଡ଼ାଏ ଶଙ୍ଖ ରଖୁଛନ୍ତି ଠାକୁରଙ୍କ ପାଖରେ, ତାହେଲେ ଆପଣଙ୍କ ଘରରେ ବହୁତ ଶୁଭ ହୋଇଥାଏ ଆଉ ମଙ୍ଗଳ ମଧ୍ୟ ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା ନେକ୍ସଟରେ ହେଉଛି, ଯେତେବେଳେ ତୁମର ଯନ୍ତ୍ରଣା ଯାହା ହେଉ ନା କାହିଁକି ସବୁବେଳେ ତୁମର ମୁହଁକୁ ହସକୁ ସର୍ବଦା ବଜାଇ ରଖନ୍ତୁ। ଯଦି ଥରେ ଆଖିରୁ ଲୁହ ଝରିଯାଏ ତେବେ ଏହାକୁ ଦେଖିବା ଲୋକଙ୍କ ଲମ୍ବା ଲାଇନ୍ ଲାଗିବ ଏବଂ ଏହା ଏକ ଦର୍ଶନରେ ପରିଣତ ହେବ, ଯାହାକି ଏହା ଜମା ବି ଶୁଭଙ୍କର ନୁହେଁ ଆଉ ଆମ ଘର ପାଇଁ ଜମା ବି ଭଲ ହୋଇନଥାଏ। ତ ଏବେ ଆସନ୍ତୁ ଜାଣିବା ନେକ୍ସଟରେ ହେଉଛି, ଯେତେବେଳେ ଜୀବନରେ କୌଣସି ବି ସମସ୍ୟା ଥାଉ ନା କାହିଁକି କାହିଁ ଚିନ୍ତା ଗଲେ ମଧ୍ୟ ତାହା ଦ୍ୱିଗୁଣିତ ହୋଇଯାଏ, ତେଣୁ ନୀରବ ରହିଲେ ତାହା ଅଧା କମିଯାଏ। ଯଦି ଆପଣମାନେ ଧୈର୍ଯ୍ୟ ରଖିବେ ତାହେଲେ ସମ୍ପୂର୍ଣ୍ଣ ସମାପ୍ତ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ତ ଆପଣମାନେ ଏହା ନିହାତି ଭାବରେ କରନ୍ତୁ। ଏବେ ଦେଖିବା ନେକ୍ସଟରେ ହେଲା, ସମ୍ପର୍କରେ ପରସ୍ପରକୁ ବୁଝିପାରିଲେ ବା ସମ୍ମାନ ଦେଲେ ସମ୍ପର୍କ ସବୁଦିନ ପାଇଁ ଭଲ ରୁହେ, କେବେ ବି ସମ୍ପର୍କ ତୁଟିବ ନାହିଁ ଆଉ ଏହାଫଳରେ ଉତ୍ତମ ବୁଝାମଣା ବି ହୋଇପାରିବ। ତ ଏବେ ନେକ୍ସଟ ଦେଖିବା, ନେକ୍ସଟ ହେଲା, ପ୍ରତି ସୋମବାର ଦିନ ଯଦି ଧଳା ମନ୍ଦିର ଭଗବାନ ଶିଳ୍ପଙ୍କୁ ଅର୍ପଣ କରୁଛନ୍ତି ତାହେଲେ ଆପଣଙ୍କ ଘରର ଯାହା ବି ଅଶୁଭ ଶକ୍ତି ଥାଉ ନା କାହିଁକି ତାହା ଜମା ବି ପ୍ରବେଶ କରିପାରିବ ନାହିଁ, ଦୂରେଇଯିବ ଆଉ ଶୁଭଙ୍କର ହେବ। ଏବେ ଆସନ୍ତୁ ଯିବା ନେକ୍ସଟ, ନେକ୍ସଟ ହେଲା, ଯେଉଁ ନାରୀ ପତିବ୍ରତା ହୋଇଥାଏ ପ୍ରତି ଆଦରରେ ତା'ର ଯତ୍ନ ନେଉଥାଏ ଓ ତା'ର ସ୍ୱାମୀଙ୍କୁ ସମ୍ମାନ ଦିଏ, ସେହି ଉତ୍ତମ ସ୍ତ୍ରୀ ରୂପେ ପରିଗଣିତ ହୋଇପାରିଥାଏ। ତ ଏବେ ଆସନ୍ତୁ ଯିବା ମୋର ନେକ୍ସଟ, ନେକ୍ସଟ ହେଲା, ଯେଉଁ ସ୍ତ୍ରୀ ଲୋକମାନେ ନିଜେ ଆଗେ ନ ଖାଇ ସ୍ୱାମୀର ଆସିବା ବାଟକୁ ଚାହିଁ ବସିଥାନ୍ତି ସେହି ହେଉଛି ଭାଗ୍ୟବାନ ସ୍ତ୍ରୀ ଆଉ ଭାଗ୍ୟବାନ ହୋଇଥାଏ, ସବୁଦିନ ପାଇଁ ସେ ଉତ୍ତମ ସ୍ତ୍ରୀ ରୂପେ ପରିଗଣିତ ହୋଇଥାଏ। ଏବେ ଆସନ୍ତୁ ଯିବା ନେକ୍ସଟ, ନେକ୍ସଟ ହେଲା, ଯେଉଁ ସ୍ତ୍ରୀ ସ୍ୱାମୀଙ୍କର ଦୁଃଖରେ ଦୁଃଖୀ ଏବଂ ସୁଖରେ ସୁଖୀ ହୋଇଥାଏ ସେହି ସବୁଦିନ ପାଇଁ ସ୍ୱାମୀ ପ୍ରତିବ୍ରତ ନାରୀ ହୋଇପାରିଥାଏ। ଯେତେ ଘରର ଯେତେ ଅଭାବ ଥିଲେ ବି ସ୍ତ୍ରୀ କେବେ ଭାଙ୍ଗି ପଡ଼େ ନାହିଁ, କାହିଁକି ନା ଯଦି ସ୍ୱାମୀଟିଏ ଭଲ ହୋଇଥାଏ ତ ଗୋଟିଏ ସ୍ତ୍ରୀ ଆଉ କିଛି ଚାହେଁ ନାହିଁ, ତା'ର ସବୁବେଳେ ସ୍ୱାମୀଙ୍କର ଭଲରେ ସୁଖରେ ସୁଖୀ ଆଉ ଦୁଃଖରେ ଦୁଃଖୀ ହୋଇକି ରୁହେ। ତ ଏଇ ସେଇ ହେଉଛି ସେ ଉତ୍ତମ ସ୍ତ୍ରୀ ହୋଇପାରିବ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଏହିପରି ଆହୁରି ଅନେକ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏହିପରି ଦେଖୁଥାନ୍ତୁ।